ନମସ୍କାର, ମୋର ମାମଳାତି ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଜାଣିଛୁ, ଆମ ଓଡ଼ିଶା ହେଉଛି ସବୁବେଳେ କୃଷି ଚାଷ ଉପରେ ନିର୍ଭର କରେ। ସବୁ କୃଷକମାନେ ଚାଷ ଉପରେ ଅଧିକାଂଶ ନିର୍ଭର କରନ୍ତି। ଆଉ ଯେହେତୁ ଚାଷ ଉପରେ ନିର୍ଭର କରନ୍ତି, ଆକ୍ଚୁଆଲି କୃଷକମାନେ ଲାଭ ପାଇପାରନ୍ତିନି। କ'ଣ ପାଇଁ? କାହିଁକି ନା ଚାଷ କରନ୍ତି ସତ, କିନ୍ତୁ ମାର୍କେଟିଂ ଆଉ ଜଣେ କରନ୍ତି। ଯେଉଁମାନେ ମାର୍କେଟିଂ କରନ୍ତି, ଦେଖିବ ସେମାନେ ହିଁ ଡେଭଲପ୍ କରନ୍ତି। ଯେଉଁମାନେ ଚାଷ କରନ୍ତି, ସେମାନଙ୍କ ଡେଭଲପ୍ ହେଇପାରେନି। କ'ଣ ପାଇଁ? ତା'ର ରିଜନ୍ ଖୋଜିବା। କାହିଁକିନା ଆମେ ଯେହେତୁ ଚାଷ କରନ୍ତି, ତ ଆମେ ଯଦି ଯାହାକୁ ମାର୍କେଟିଂ ଯେଉଁ ଯେଉଁ ଦୋକାନକୁ ଦିଅନ୍ତି କିମ୍ବା ଯେଉଁମାନେ ହାଟରେ ବସନ୍ତି, ସେମାନଙ୍କୁ ଯଦି ଆମେ ସେ ଜିନିଷ ଦିଅନ୍ତି, ସେମାନେ ଆମ କତୁରୁ 10 ଟଙ୍କାରୁ 15 ଟଙ୍କା କମ୍ରେ ନିଅନ୍ତି, ଯେଉଁଟାକି ସେମାନେ ବିନା ପରିଶ୍ରମରେ ଆପଣଙ୍କୁ ଖାଲି ଜଷ୍ଟ ତାଙ୍କର ମାନେ ହାଟରେ ଗଲେ 2 ଘଣ୍ଟା 3 ଘଣ୍ଟାରେ ଗୋଟିଏ କିଲୋ ଉପରେ 10 ଟଙ୍କା ପ୍ରଫିଟ୍ କଲେ। କିନ୍ତୁ ଆପଣ ସେଇ ଗୋଟିଏ ଚାଷକୁ ପାଖାପାଖି ମାନେ 3 ମାସରୁ 4 ମାସ ପରିଶ୍ରମ ଫଳରେ ଗୋଟେ କେଜି ମାନେ ପାଆନ୍ତି। କିନ୍ତୁ ଆପଣ ଯେଉଁଟାକୁ ଏତେ 3 ମାସ ପରିଶ୍ରମ କରିସାରିଲା ପରେ ଆପଣ ତାକୁ ବିକନ୍ତି ଜମାରୁ 20 ଟଙ୍କା, 30 ଟଙ୍କା। ଯେତେବେଳେ କେଜି 50 ଟଙ୍କା ଥିବ, ଆପଣ ତାକୁ ବିକିବେ 30 ଟଙ୍କାରେ। ତ ସେଇଠି ଆପଣ 20 ଟଙ୍କା ଆପଣ ଲସ୍ ହେଲେ। ଯଦି ଆପଣ ସେଇ ଜିନିଷଟାକୁ ଆପଣ ମାନେ ତିଆରି କରିବେ, ଆପଣ ଯଦି ମାର୍କେଟିଂ କରିବେ, ନିହାତି ଆପଣଙ୍କ ପ୍ରଫିଟ୍ ହେବ। ମୁଁ ଏଇ ଭିଡ଼ିଓରେ ସବୁ କୃଷକମାନଙ୍କୁ, ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଅନୁରୋଧ କରୁଛି କି ଦେଖନ୍ତୁ, ଆପଣ ଚାଷ କୌଣସି ଲାଜ କଥା ନୁହେଁ କି କୌଣସି ଇଏ କଥା ନୁହେଁ। ଯେହେତୁ ଆମେ ଓଡ଼ିଶାରେ ରହୁଛନ୍ତି, ଆମେ ଓଡ଼ିଆ, ଆମେ ଆମ ନିଜ ମାଟିକୁ ନେଇକି ଆମ ଗର୍ବ କରିବା। ତ ତେଣୁ ଆମେ ଯେହେତୁ ଏତେ ପରିଶ୍ରମ କରିକି ଝାଳ, ଆମ ଝାଳ ବୋହିକି ଆମେ ଯେକୌଣସି ପରିବା ଚାଷ ହଉ, ଧାନ ଚାଷ ହଉ, ଯାହା ବି ଆମେ କରୁଛନ୍ତି, ଯେକୌଣସି ବି ମାନେ ଚାଷ କରୁଛନ୍ତି, ତ ତାକୁ ଆମେ ନିଜେ କରିକି ଆମେ ତାକୁ କେମିତି ମାର୍କେଟରେ ନିଜେ ଲଗେଇ ପାରିବା, ତ ତାହା ପାଇଁ ଚିନ୍ତା କରିବା। କିନ୍ତୁ ଆମେ ଏତେ ପରିଶ୍ରମ ମୂଲ୍ୟ ଯଦି ଆପଣ ଲସ୍ରେ ଯିବେ, ତ କିଛି ଲାଭ ନାହିଁ ଚାଷ।